ସତ୍ୟ ହିଁ ଈଶ୍ୱର। ସତ୍ୟତା ହିଁ ଆମକୁ ଈଶ୍ୱରଙ୍କ କୃପା ଏବଂ ସର୍ବସ୍ୱ ପ୍ରଦାନ କରିଥାଏ। ଜୀବନରେ ସମସ୍ତେ ନିଜର ଉନ୍ନତି ଚାହିଁଥାନ୍ତି। ସମସ୍ତେ ନିଜର ଅଗ୍ରଗତି ଚାହିଁଥାନ୍ତି। ପ୍ରଗତି ସମସ୍ତଙ୍କୁ ଭଲ ଲାଗେ ଏବଂ ଏହା ନିଜ ସହ ସମୃଦ୍ଧି ଏବଂ ସମ୍ମାନ ବି ଆଣିଥାଏ। କିନ୍ତୁ ଏହା ଅତ୍ୟଧିକ ପରିଶ୍ରମ ଦାବି କରିଥାଏ। କେତେ ଲୋକ ସଫଳତା ହାସଲ କରିବା ପାଇଁ ଏତେ ଆଗ୍ରହୀ ଥାଆନ୍ତି ଯେ ସେମାନେ ଏଥିପାଇଁ କିଛି ବି କରିପକାନ୍ତି। ଦରକାର ପଡ଼ିଲେ ସତ୍ୟ ଏବଂ ନିଷ୍ଠାପରତାକୁ ତ୍ୟାଗ ବି କରିବାକୁ ପଛାନ୍ତି ନାହିଁ। ତେବେ ବନ୍ଧୁ, ସତ୍ୟବାଦୀ ଏବଂ ନିଷ୍ଠାପରତା ବିଷୟରେ ଆସନ୍ତୁ ଶୁଣିବା ଗୋଟିଏ ସୁନ୍ଦର ଗଳ୍ପ। ପୂର୍ବ କାଳରେ ଜଣେ ରାଜା ଥିଲେ। ତାଙ୍କର ଜଣେ ପୁଅ ମଧ୍ୟ ଥିଲେ। ନିଜ ପୁଅର ଦୁର୍ଗୁଣ ଏବଂ ଅଯୋଗ୍ୟତାକୁ ଦେଖି ତା ଉପରେ ଭରସା ନ ରଖି ନିଜ ପରେ ରାଜ୍ୟର କିଏ ନୂଆ ରାଜା ହେବ, ଏହା ଭାବି ଏକ ପ୍ରତିଯୋଗିତାର ଆୟୋଜନ କଲେ। ରାଜ୍ୟର ସମସ୍ତ ଇଚ୍ଛୁକ ଯୁବକମାନଙ୍କୁ ଏଥିପାଇଁ ଆମନ୍ତ୍ରଣ କଲେ। ଅନେକ ଯୁବକ ନିଜ ଭାଗ୍ୟ ପରୀକ୍ଷା ପାଇଁ ରାଜମହଲକୁ ଆସିଗଲେ। ରାଜା ସମସ୍ତଙ୍କୁ ସମ୍ବୋଧିତ କରି କହିଲେ, ଯେଉଁ ବ୍ୟକ୍ତି ଏହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବ, ସେ ହିଁ ଦେଶର ଆଗାମୀ ରାଜା ହେବ। ରାଜା ସମସ୍ତଙ୍କୁ କିଛି କିଛି ଶସ୍ୟ ବିହନ ଦେଲେ ଏବଂ ପ୍ରତିଯୋଗିତାର ନିୟମ ସୂଚାଇ ଦେଇ କହିଲେ, ଏହାକୁ ସାର ପାଣି ଦେଇ ଏକ ପାତ୍ରରେ ବଡ଼ କରିବାକୁ ହେବ। ଆଗାମୀ ବର୍ଷ ଏହି ଦିନରେ ସମସ୍ତଙ୍କ ଚାରାକୁ ଅନୁଧ୍ୟାନ କରାଯିବ ଏବଂ ଯାହାର ଚାରା ସବୁଠାରୁ ହୃଷ୍ଟପୁଷ୍ଟ ଏବଂ ସୁନ୍ଦର ଦେଖାଯାଉଥିବ, ସେ ହିଁ ସର୍ବଶ୍ରେଷ୍ଠ ହେବ। ଏହି ପ୍ରତିଯୋଗିତାରେ ମିହିର ନାମକ ଏକ ବ୍ୟକ୍ତି ଥିଲା ଏବଂ ସେ ବି ବିହନ ଆଣି ନିଜ ଘରକୁ ଆସିଲା। ସେ ନିଜର ମାଙ୍କ ସହାୟତାରେ ଏକ ଚଉଡ଼ା ପାତ୍ରରେ ବିହନ ପକାଇ ପାଣି ଦେଲା ଏବଂ ଅପେକ୍ଷା କଲା କି କେବେ ଛୋଟ ଚାରାଟିଏ ଉଠିବ ଆଉ ସେ ତାକୁ ସାର ପାଣି ଦେଇ ବଡ଼ ଏବଂ ସୁନ୍ଦର କରିବ। ଏକ ସପ୍ତାହ ବିତିଗଲା, ମାତ୍ର ମିହିରର ପାତ୍ରରେ ଚାରା ଦେଖିବାକୁ ମିଳିଲା ନାହିଁ। ପ୍ରାୟ ଏକ ମାସ ପରେ ତାକୁ ଚିନ୍ତା ହେବାକୁ ଲାଗିଲା କି ଚାରା କାହିଁକି ଉଠିଲା ନାହିଁ। ସେତେବେଳେ ତାର ସାଙ୍ଗମାନେ ନିଜ ଚାରାରେ ବୃଦ୍ଧି ଏବଂ ସୌନ୍ଦର୍ଯ୍ୟ ବିଷୟରେ ପ୍ରତିଦିନ ଆଲୋଚନା କରୁଥାନ୍ତି। ସମସ୍ତଙ୍କର ଚାରା ବଢ଼ିବାକୁ ଲାଗିଥାଏ, କିନ୍ତୁ ମିହିରର ଚାରା ହିଁ ନଥିଲା। ଏମିତିରେ 6 ମାସ ବିତିଗଲା, କିନ୍ତୁ ସେ ନିୟମିତ ଭାବରେ ପାଣି ଦେଉଥିଲା। ତାର ମା ତାକୁ ବୁଝାଇଥିଲେ ଯେ, ପୁଅ, ଧୈର୍ଯ୍ୟ ରଖ, ହୋଇପାରେ କିଛି ଦିନ ମଧ୍ୟରେ ଚାରା ଉଠିଯାଇପାରେ। ଏହା ଭିତରେ ଏକ ବର୍ଷ ବିତିଗଲା। ରାଜା ସମସ୍ତଙ୍କୁ ନିଜ ମହଲକୁ ଡକାଇଲେ। ମିହିର ଖାଲି ପାତ୍ର ନେଇ ଯିବା ପାଇଁ ରାଜି ନଥିଲା। ମା ତାକୁ ବୁଝାଇଲେ, ପୁଅ, ତୁମେ ତ ବିଶ୍ୱାସର ସହ ଚେଷ୍ଟା କରିଛ, ପୁଣି ଲଜ୍ଜିତ ହେବାର ଆବଶ୍ୟକତା କ'ଣ? ମିହିର ମାଙ୍କ କଥା ଶୁଣି ମହଲକୁ ଯିବା ପାଇଁ ସ୍ଥିର କଲା। ମହଲରେ ପହଞ୍ଚି ସେ ଦେଖିଲା ଯେ ତାର ସାଙ୍ଗ ଏବଂ ଅନ୍ୟ ଯୁବକମାନେ ସୁନ୍ଦର ଚାରାମାନ ନେଇକି ଆସିଥିଲେ। କାହାର ସୁନ୍ଦର ଫୁଲ ଫୁଟିଥିଲା ତ ଆଉ କାହାର ପତ୍ରଗୁଡ଼ିକ ବହୁତ ସୁନ୍ଦର ଥିଲା। କେହି ତାକୁ ଚିଡ଼ାଇ ଦେଉଥାନ୍ତି ତ କେହି କହୁଥାନ୍ତି, ତୁମର ଭାଗ୍ୟ ତୁମର ସାଥ ଦଉନାହିଁ। ରାଜା ମଞ୍ଚ ଉପରୁ ସମସ୍ତଙ୍କୁ ଦେଖୁଥାନ୍ତି। କିଛି ସମୟ ପରେ ତାଙ୍କ ନଜର ମିହିର ଉପରେ ପଡ଼ିଗଲା। ତାକୁ ନିକଟକୁ ଆସିବା ପାଇଁ ଇଶାରା ଦେଲେ। ମିହିର ଡରିଗଲା ଏବଂ ଭାବିଲା, ରାଜା ଏବେ ତାକୁ ନିଶ୍ଚିତ ଭାବରେ ଦଣ୍ଡ ପ୍ରଦାନ କରିବେ। ମିହିର ରାଜାଙ୍କ ପାଖରେ ପହଞ୍ଚି ନିଜ ତରଫରୁ ସଫାଇ ଦେଇ କହିଲା, ମୁଁ ପ୍ରତିଦିନ ପରିଶ୍ରମ କରି ପାଣି ଦେଉଥିଲି, କିନ୍ତୁ। ଏତିକିରେ ରାଜା କହିଲେ, ରାଜ୍ୟର ଆଗାମୀ ରାଜା ହେବା ପାଇଁ କେବଳ ମିହିର ହିଁ ଉପଯୁକ୍ତ। ପ୍ରକୃତରେ ରାଜା ସମସ୍ତଙ୍କୁ ଏତେ ସଢ଼ା ବିହନ ଦେଇଥିଲେ ଯେ ସେଥିରେ ଗଛ ଉଠିବା ସମ୍ଭବ ନଥିଲା। କିନ୍ତୁ ସଫଳତା ପାଇବା ପାଇଁ ଯୁବକମାନେ ମିଛର ସାହାଯ୍ୟ ନେଇ ନିଜ ତରଫରୁ ବିହନ ପକାଇ ଚାରା ପ୍ରସ୍ତୁତ କରି ଆଣିଥିଲେ। ସତ୍ୟ ଏବଂ ନିଷ୍ଠାପରତାର ରାସ୍ତା ଲମ୍ବା ନିଶ୍ଚୟ, କିନ୍ତୁ ଏଥିରେ ସନ୍ତୋଷଜନକ ସଫଳତା ମିଳିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କଠାରେ ବିନମ୍ରତା ନାହିଁ, ତେବେ ସତ୍ୟବାଦିତା ବି କୌଣସି କାମକୁ ଆସିବ ନାହିଁ। ବିଦ୍ୱାନମାନେ ସଠିକ ଭାବରେ କହିଛନ୍ତି ଯେ ନିଷ୍ଠାପରତା, ବିନମ୍ରତା, ଧୈର୍ଯ୍ୟ, ସହନଶୀଳତା, ନିର୍ଭୟ ଏବଂ ବୀରତ୍ୱ ଆଦି ଯଦି କୌଣସି ବ୍ୟକ୍ତି ମଧ୍ୟରେ ଏହି ସବୁ ଗୁଣ ରହିଥାଏ, ତେବେ ଭଲ ଲାଗିଥାଏ। ଯେପରି ଯୌବନ ସମୟରେ ନାରୀମାନଙ୍କୁ ଆଭୂଷଣ ଏବଂ ଅଳଙ୍କାର ଶୋଭା ପ୍ରଦାନ କରିଥାଏ।